हेलो फ्रेंड्स, वेलकम टू आवर ओडिया क्लास। तो सांग माने, आज ओडिया क्लास रे आमे आलोचना करिवा महाजात्रा रो सप्तम सर्ग, जहार नाम होची अमर सिंह को उद्बोधन। यार लेखक होचंदे कविवर राधनाथ राय। तो ए जो अमर सिंह को उद्बोधन, यह कविवर राधनाथ रायंकर खंडकाव्य महाजात्रा रो सप्तम सर्ग रु आसीची। तो महाजात्रा रो लेखक होचंदे कविवर राधनाथ राय, ओ तांकर सप्तम सर्ग रे रहीची अमर सिंह को उद्बोधन। तो आज ओडिया क्लास रे आमे प्लस थ्री ओडिया अनर्स रो फोर्थ सेमिस्टर कोर्स विषय आलोचना करिबा। तो तांकर फोर्थ सेमिस्टर बा चतुर्थ सेमिस्टर रे एही विषयटी रहिछि महाजात्रा रो सप्तम सर्ग, जहार नाम रहिछि अमर सिंह को उद्बोधन। तो आज ओडिया क्लास रे आमे आलोचना करिबा सेही सप्तम सर्ग, महाजात्रा रो सप्तम सर्ग, अमर सिंह को उद्बोधन विषय उपरे। तो एठे देखिबा कविवर राधनाथ रायंकर असंपूर्ण महाकाव्यटी हेउछि महाजात्रा। तो से असंपूर्ण महाकाव्य महाजात्रार सप्तम स्वर्ग रु आसी आलोच्य कविता अमर सिंह को उद्बोधन। तो कविवर राधनाथ रायंकर ए जो महाजात्रा खंडकाव्यटी बा एही असंपूर्ण महाकाव्यटी, यह तीरिशटी अध्याय लेखिवापी से योजना करते, किंतु कौनसी कारणवशतः ता सातटी अध्याय असंपूर्ण ही रही, अर्थात आउ आगक लेखा जा पारिना। तो वर्तमान आम महाजात्रार केवल सात गोटी अध्याय विषय को पढ़ाक पाई। तो देखा यो महाजात्रा विषय देशात्मबोध और जातीय भाव चित्र यही महाजात्रा देखा मिली था। यह महाजात्रा काव्यटे कौन मिले ना देशात्मबोध और जातीयता भाव परिचय व चित्र मिली था। कवि राधनाथ राय यह काव्यटी को अमित्राक्षर छंदर लिखिंट, महाजात्रा काव्यटी को कवि राधनाथ राय अमित्राक्षर छंदर लिखिंट। कवि राधनाथ राय पाश्चात्य एपिक रचनार नूतन परंपरा सृष्टि करते। तो ग्रीक साहित्य गुड़िकु एपिक रचना गुड़िकु आनी ओडिया साहित्य रे प्रवेश कराइथिले, ओडिया साहित्य रे प्रयोग करथिले कविवर राधनाथ राय। एही एपिक रीति को अनुसरण करी से महाजात्रा काव्य को लेखिछंती। तो ए जो महाजात्रा खंडकाव्यटी, एहा मध्य अमित्राक्षर छंद रे लेखा जाइछि एवं एथिरे एपिक रो प्रयोग होइछि बा एपिक अप्लाई होइछि। एही खंडकाव्य रे मात्र सातटी स्वर्ग रहिछि, सेथिरो सप्तम स्वर्ग रो नाम रहिछि आमर आलोच्य विषय अमर सिंह का उद्बोधन। तो वर्तमान आम आ समय नष्ट नक अमर सिंह का उद्बोधन सविशेष आलोचना करवा। तो वर्तमान आम आलोचना करवा महाजात्रा खंडकाव्य व महाजात्रा असंपूर्ण काव्यर सविशेष आलोचना एवं ए महाजात्रा खंडकाव्यर सप्तम स्वर्ग, जहाँ रही अमर सिंह का उद्बोधन। तो यह आम प्लस थ्री फोर्थ सेमिस्टर ओडिया अनर्स सिलेबस रही अमर सिंह का उद्बोधन सविशेष आलोचना। तो ये देखूँ लिखा जाए प्रथम कविवर राधनाथ राय ओडिया साहित्यर जुगप्रवर्तक कवि। तो यो महाजात्रार सप्तम स्वर्ग अमर सिंह का उद्बोधन, यह एक पद्य साहित्य अटे, जहाँ पीडीएफ मु आपण मानक चैनल डिस्क्रिप्शन में देदेवि, किंबा आपण मैंने चैनल डिस्क्रिप्शन बॉक्स को जाई आम टेलीग्राम चैनल जॉइन हो पारे, से पीडीएफ टी मिल जाव, अमर सिंह का उद्बोधन पीडीएफ टी मिल जाव। तो प्रथम लिखा जा एही कि से आर्यभूमि एही भूमिर सुत तुम्भे टिकि आर्य नाम दायद जगते बिना युद्धे नदेवार शच्याक्रे मेदिनी पण जौ आर्यंकर तांकरि शणित बहुचिखि आहे जध तुम्भ धमनीरे धिक धिक शतधिक धिक ए मंत्रण एही न मंत्रणाभिरु पामर उचित उच्चार जाकल सुरे अपवित्र आज निज मुख श्रोताकर्ण आर्य वंशधरे अबा अभाजन तुम्भे ए नाम धारणरे भीरुता जे सही सीना वीरर मरण भीरु भाव एही तुम्भे मृत ए जगते लड़ई कि केही एवं मृतर मंत्रणा पलाइए रणस्थल करिब कि जी चिरदिन भावे जेबे नाही से दुराशा निज मुख पितृनाम वृथा कलंकित करिब ए रूपरे किंपा प्राणंकर मुढ़े हाधिक ए रंक प्राण आतंके बंचाई आसमृत्यु प्रदरणु अरपी जवने निजर ए स्वर्णप्रसु भूमि सनातनी जाविपक्की दिन चीर अनस व्रते कल्पलता मूले बसी चीरी उपवासी। तो यही भाई भाव महाजात्रार सप्तम स्वर्ग, तो यही भाई भाव महाजात्रार सप्तम स्वर्ग अमर सिंह का उद्बोधन विषय टी लिखा जा कविताटी को जो मैंने पढ़ापी चाहते मुझे आम चैनल डिस्क्रिप्शन बॉक्स तार लिंक दे देदेवि से टेलीग्राम चैनल
ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏଇ ଅମର ସିଂଙ୍କ ଉଦ୍ବୋଧନ କବିତାଟିକୁ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ସପ୍ତମ ସର୍ଗ ଅମର ସିଂଙ୍କ ଉଦ୍ବୋଧନ ବିଷୟ ବା କବିତାଟିର ଅର୍ଥ କ'ଣ, ଏଥିରେ ସାରମର୍ମ କ'ଣ, ଅମର ସିଂ କିଏ ଏବଂ ମହାଯାତ୍ରା କ'ଣ, ଏହି ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଏଠି ଦେଖନ୍ତୁ ପ୍ରଥମେ ଲେଖାଯାଇଛି ମହାଯାତ୍ରାର ସପ୍ତମ ସର୍ଗ। ତ ଅମର ସିଂଙ୍କ ଉଦ୍ବୋଧନ ବିଷୟରେ ସବିଶେଷ ଆଲୋଚନା କରିବା। କବିବର ରାଧାନାଥ ରାୟ ଓଡ଼ିଆ ଯୁଗର ଯୁଗପ୍ରବର୍ତ୍ତକ କବି। ତାଙ୍କର କବିତ୍ୱ ଶକ୍ତିର ସ୍ୱତନ୍ତ୍ର ସ୍ୱର ହେଉଛି ପୁରାତନରେ ନୂତନତା ଓ ଆହରଣର ମୌଳିକତା ପ୍ରଦର୍ଶନ କରିବା, ପ୍ରକୃତିର ଅପରୂପ ଅସ୍ତିତ୍ୱ ସନ୍ଧାନରେ ଜାତୀୟତାର ପରିଭାଷା ନିର୍ଣ୍ଣୟରେ ସୌନ୍ଦର୍ଯ୍ୟ ବୋଧ ରୂପ ବିଶ୍ଳେଷଣ କରିବାର କାବ୍ୟ ବ୍ୟକ୍ତିତ୍ୱ ପ୍ରାଜ୍ଞ ଓଡ଼ିଆ ସାହିତ୍ୟରେ ଆଧୁନିକ ଚିନ୍ତା ଚେତନା ପ୍ରୟୋଗର ମଙ୍ଗ ଧରିଥିଲା। ତ କୈବର ରାଧାନାଥ ରାୟଙ୍କର ସୃଷ୍ଟି ସମ୍ପଦରେ ନିନାଦିତ ହେଉଥିଲା ପ୍ରକୃତି, ସୌନ୍ଦର୍ଯ୍ୟବୋଧ ଓ ଜାତୀୟତାର ଏକ ସୁମଧୁର ପ୍ରତିଧ୍ୱନି। ତତ୍କାଳୀନ ଓଡ଼ିଶାର ସାମାଜିକ, ଧାର୍ମିକ, ରାଜନୈତିକ ଓ ସାଂସ୍କୃତିକ ପରିବେଶରେ କ୍ରମଶଃ ସ୍ଥାଣୁତା ସନ୍ଦର୍ଶନରେ କବିଙ୍କର କ୍ରାନ୍ତିକାରୀ ଦୃଷ୍ଟିର ଇତିହାସ ପୁରାଣ କିମ୍ବଦନ୍ତୀ ଆଡ଼କୁ ପ୍ରଲମ୍ବିତ ହୋଇଛି। ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଓଡ଼ିଆ ବା ଓଡ଼ିଶାର ଅତୀତ ଗୌରବ ବହନ କରିଥିଲେ ହେଁ ତା'ର ଚାରିପାର୍ଶ୍ୱରେ ଅନ୍ୟାୟ ହେଉଥିଲା, ଅନୀତିର ଅରାଜକତା ଘେରି ରହିଥିଲା, ଅଧର୍ମର ବିଭୀଷିକା, ଭାଷା ବିଲୋପ ପାଇଁ ହୀନ ଚକ୍ରାନ୍ତର ସଙ୍କଟ ଏବଂ ନଙ୍କ ଦୁର୍ଭିକ୍ଷ ଭଳି କରାଳ ତାଣ୍ଡବର ପରିଣତି ଏବଂ ଯବନମାନଙ୍କର ଦରବାରୀ ଅତ୍ୟାଚାରପୂର୍ଣ୍ଣ ଶାସନ ଘେରି ରହିଛି। ତ ଏଠି କୁହାଯାଇଛି ଓଡ଼ିଶାରେ ପୂର୍ବରୁ କିଭଳି ଅନ୍ୟାୟ ଶୋଷଣଗୁଡ଼ିକ ଚାଲିଥିଲା, ଏସବୁ ପ୍ରତିରୋଧ ପାଇଁ ବୀର ଓଡ଼ିଆଙ୍କ ମନରେ ଅପୂର୍ବ ସାହସ ଏବଂ ଉତ୍ସାହ ସତେବା କେଉଁଠି ହଜିଯାଇଛି। ସଦା ଦୁଃଖ ପ୍ରହାରରେ ଜର୍ଜରିତ କବି ରାଧାନାଥ ରାୟ ଦେଶ ଓ ଜାତିର ଦୁଃଖରେ ମ୍ରିୟମାଣ ହୋଇ ହୀନବୀର୍ଯ୍ୟ ଅଥର୍ବ ହୋଇପଡ଼ୁଥିଲେ। ଦେଶବାସୀଙ୍କ ହୃଦୟରେ ବୀରତ୍ୱ ଭାବ ସୃଷ୍ଟି କରିବା ପାଇଁ ତାଙ୍କର ଶ୍ରେଷ୍ଠ କୃତ୍ରିମ ଲେଖା ହେଉଛି ମହାଯାତ୍ରା, ଏବଂ ଏହି ମହାଯାତ୍ରାର ସପ୍ତମ ସର୍ଗ ଅନ୍ତର୍ଗତ ଅମର ସିଂଙ୍କ ଉଦ୍ବୋଧନ କାବ୍ୟ। ତ ଏହି ଅମର ସିଂଙ୍କ ଉଦ୍ବୋଧନ କାବ୍ୟରେ ଦେଶବାସୀଙ୍କୁ ସାହସ ଏବଂ ପ୍ରେରଣା ମିଳିଥାଏ। ତାପରେ ଆମେ ଦେଖିବା ଏହି ଅମର ସିଂଙ୍କ ଉଦ୍ବୋଧନ ବିଷୟରେ କ'ଣ ଲେଖାଯାଇଛି। ତ ଏହାର ବିଷୟବସ୍ତୁଟି ହେଉଛି ଭାରତର ଇତିହାସ ପୃଷ୍ଠାରୁ ଜଣାଯାଏ ବିଦେଶୀ ଯବାନମାନେ ଭାରତରେ ଶାସନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟ ନେଇ ବିଭିନ୍ନ ସମୟରେ ପ୍ରୟାସ ଜାରି ରଖୁଥିଲେ। ଦ୍ୱାଦଶ ଶତାବ୍ଦୀ ବେଳକୁ ଚୌହାନ ବଂଶୀୟ ରାଜା ପୃଥ୍ୱୀରାଜ ଚୌହାନ ଦିଲ୍ଲୀରେ ରାଜତ୍ୱ କରୁଥିଲେ। ତ ଆମେ ଏଠି ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ଆଲୋଚନା କରିବା। ତ ଏଇ ଯେଉଁ ଅମର ସିଂଙ୍କ ଉଦ୍ବୋଧନ ବିଷୟଟିରେ ଆମେ ପୃଥ୍ୱୀରାଜ ଚୌହାନଙ୍କ ବିଷୟରେ ଆଲୋଚନା କରିବା। ତ ଏଠି କୁହାଯାଇଛି ଭାରତର ଇତିହାସର ପୃଷ୍ଠାରୁ ଜଣାଯାଏ ଯେ ବିଦେଶୀ ଯବାନମାନେ ଭାରତରେ ଶାସନ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟ ନେଇ ବିଭିନ୍ନ ଥର ଭାରତକୁ ଆକ୍ରମଣ କରିଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ପ୍ରୟାସ କରିଛନ୍ତି। ତ ସେହିଭଳି ଦ୍ୱାଦଶ ଶତାବ୍ଦୀ ବେଳକୁ ଅର୍ଥାତ୍ 1200 ମସିହା ବେଳକୁ ଦିଲ୍ଲୀରେ ଚୌହାନ ବଂଶୀୟ ରାଜା ପୃଥ୍ୱୀରାଜ ଚୌହାନ ରାଜତ୍ୱ କରିଥିଲେ। ତ ଦିଲ୍ଲୀର ରାଜଦରବାରରେ ଚୌହାନ ବଂଶର ରାଜା ପୃଥ୍ୱୀରାଜ ଚୌହାନ ଶାସନ କରୁଥିଲେ। ତ ଦିଲ୍ଲୀ ସିଂହାସନ ପ୍ରତି କନୌଜର ରାଜା ଜୟଚନ୍ଦ୍ର ମଧ୍ୟ ଆଶାୟୀ ଥିବାରୁ ସେ ମଧ୍ୟ ଦିଲ୍ଲୀର ରାଜସିଂହାସନ ପ୍ରତି ଲଲୁପ ଦୃଷ୍ଟି ପକାଇଥିଲେ ବା ଅଧିକାର କରିବା ପାଇଁ ପ୍ରୟାସ କରିଥିଲେ। ତ କନୌଜର ରାଜା ଜୟଚନ୍ଦ୍ର ଦିଲ୍ଲୀର ଶାସନ ପ୍ରତି ବା ଦିଲ୍ଲୀର ରାଜଗାଦୀ ପ୍ରତି ଆଶାୟୀ ହୋଇଥିବାରୁ ପୃଥ୍ୱୀରାଜଙ୍କର ଶତ୍ରୁ ହୋଇଯାଇଥିଲେ ସେ। ମାତ୍ର ଜୟଚନ୍ଦ୍ରଙ୍କର କନ୍ୟା ଯେଉଁ କନୌଜର ରାଜା ଜୟଚନ୍ଦ୍ର ଯିଏକି ଦିଲ୍ଲୀର ରାଜସିଂହାସନ ଉପରେ ଲଲୁପ ଦୃଷ୍ଟି ରଖିଥିଲେ ବା ତାଙ୍କର ଲାଳସା ଦୃଷ୍ଟି ଥିଲା, ସେ ରାଜସିଂହାସନ ଅକ୍ତିଆର କରିବା ପାଇଁ ଚେଷ୍ଟା କରିଥିଲେ। ସେହି ଜୟଚନ୍ଦ୍ରଙ୍କର କନ୍ୟା ବା ଝିଅ ହେଉଛି ସଂଯୁକ୍ତା। ସେ ରାଜା ପୃଥୁଙ୍କର ରୂପଗୁଣରେ ମୁଗ୍ଧ ହୋଇ ତାଙ୍କ ପ୍ରତିମୂର୍ତ୍ତିରେ ବରଣମାଳା ଅର୍ପଣ କରିବା ସଙ୍ଗେ ସଙ୍ଗେ ପୃଥୁ ସଂଯୁକ୍ତାଙ୍କୁ ନିଜ ରାଜ୍ୟକୁ ଘେନି ଯାଇଥିଲେ। ତ ଏଇ ଯେଉଁ ଏଠି ଆମେ ଜାଣିବାକୁ ପାଇଲେ ଏଇ ଯେଉଁ ଜୟଚନ୍ଦ୍ରଙ୍କର ଝିଅ ହେଉଛନ୍ତି ସଂଯୁକ୍ତା, ସେ ପୃଥ୍ୱୀରାଜ ଚୌହାନଙ୍କୁ ଭଲ ପାଉଥିଲେ ଏବଂ ଯେତେବେଳେ ତାଙ୍କ ପିତା ଜୟଚନ୍ଦ୍ର ଝିଅ ପାଇଁ ସ୍ୱୟମ୍ବର ସଭା ଆୟୋଜନ କଲେ ସେ ସ୍ୱୟମ୍ବରରେ ସେ ପୃଥ୍ୱୀରାଜ ଚୌହାନଙ୍କର ମୂର୍ତ୍ତିଟିକୁ ଦ୍ୱାରପାଳ ଭାବରେ ଠିଆ କରିଦେଇଥିଲେ ଏବଂ ଅନେକ ରାଜାଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ପୃଥ୍ୱୀରାଜ ଚୌହାନଙ୍କୁ ସେ ସଭାକୁ ବା ସେଇ ଯେଉଁ ସ୍ୱୟମ୍ବର ସଭାକୁ ନିମନ୍ତ୍ରଣ କରିନଥିଲେ। ତ ଯେହେତୁ ସଂଯୁକ୍ତା ବା ଆମେ କହିପାରିବା ଯେହେତୁ ଜୟଚନ୍ଦ୍ରଙ୍କର ଝିଅ ସଂଯୁକ୍ତା, ସେ କେବଳ ପୃଥ୍ୱୀରାଜ ଚୌହାନଙ୍କୁ ମନେ ମନେ ଭଲ ପାଉଥିଲେ ଏବଂ ତାଙ୍କ ରୂପଗୁଣରେ ମୁଗ୍ଧ ହୋଇ ସେ ତାଙ୍କୁ ଭଲ ପାଇ ବସିଥିଲେ। ତ ସେ ପରିଶେଷରେ ଏହି ସଭା ମଧ୍ୟରେ କାହାକୁ ବରଣମାଳା ନ ପିନ୍ଧାଇ ସେଇ ଯେଉଁ ମୂର୍ତ୍ତିଟି ଥିଲା
राजा पृथ्वीराज चौहानकर जो मूर्ति थिला से मूर्ति को से वर्णमाला पिंधाई दिथिले बा बाहा बाई मध्य राजी हो जाइथिले। तो एहा देखि पृथ्वीराज चौहान संयुक्तांको निज सह घोड़ा रे बसाई तांको राजसंघासन को बा दिल्ली को नै आसथिले। तो एही कारण जयचंद्र घोर राज्यर राजा मोहम्मद घोरी को पृथ्वीराज विरुद्ध युद्ध करने प्रवर्तई। तो झीर एभली कार्य से जयचंद्र अति विरक्त होते पृथ्वीराज चौहान को ऊपर प्रतिशोध नापी पृथ्वीराज चौहान जो झील को सही सभार नहीं जा बह करते कारण से प्रतिशोध नापी घोर राज्यर राजा मोहम्मद घोरी को प्रवर्तई दिल्लीर सुल्तान दिल्लीर शासन दिल्लीर राज्य उपर आक्रमण करने तो प्रवर्तई। यहपर तीरायण नामक स्थान अनुष्ठित प्रथम तिरोरी युद्ध में जवन राजा मोहम्मद घोरी को परास्त कर पृथ्वीराज जयजुक्त होते। तो ये प्रथम तिरोरी युद्ध में पृथ्वीराज चौहान मोहम्मद घोरी को आक्रमण करते तिरोरी युद्ध में मोहम्मद घोरी को पृथ्वीराज चौहान हरते जवन राजा मोहम्मद घोरी को परास्त कर पृथ्वीराज जयजुक्त होते। इतिहास यही गौरवमय अध्याय को स्मरणपूर्वक कैबर राधानाथ राय तांकर भारत तथा ओडिशार पराधीन जनसाधारण प्राण से माटीमा और मातृभाषार सुरक्षा पर नवचेतना भरीदे अभिलाष पोषण कर देखा अमर सिंह उद्बोधन। तो आम संपूर्ण भाव ये बुझीगले अमर सिंह उद्बोधन जो सप्तम स्वर्ग में लिखा जाइए राजा पृथ्वीराज चौहान और मोहम्मद घोरी और कनौजर राजा जयचंद्र युद्ध विषय में लिखा जाइए। तो ये आम पृथ्वीराज चौहान विषय में आलोचना करवा काव्यांश अमर सिंह अमर सिंह होती किए तो आम जहाँ नाम अनुसार विषय नाम दि जाइए अमर सिंह को उद्बोधन। तो आम देखा अमर सिंह जनक किए अमर सिंह होती दिल्ली राजेश्वर पृथुं सेनापति। तो दिल्ली राज पृथ्वीराज चौहान सेनापति होती अमर सिंह। अमर सिंह से देश प्रेमी। तो ये अमर सिंह से होती पृथ्वीराज चौहान सेनापति से जड़े अत्यंत देश प्रेमी अमित पराक्रमी अरिविजयी वीर से जड़े पराक्रमी वीर मध्य कवि माटीमार अपहृता पूर्व गौरव स्वाभिमान ऐतिह्य को फेर आने दिल्ली दरबार इतिहास यही सप्तम स्वर्ग अमर सिंह उद्बोधन विषय लिखिंट पृथु प्रेयसी आरोही पृथु प्रेयसी अश्वारोही वीरा संयुक्ता योद्धापण वीर पृथ्वीराज अपूर्व रणकौशल तथा जवन मान दुराचारी हीन शासन इत्यादि उल्लेख कर जनसाधारण को उद्बोधन कर जन्ममाटीर वीरत्व व्यंजक ऐतिह्य स्मरणपूर्वक अमर सिंह मुखर कैबर स्वयं उद्बोधन स्वर तुली एठे लिखिंट एही कि से आर्यभूमि ए भूमिर सुत तुम्भे टिकी आर्य नाम दायद जगते बिना युद्धे नदेवार सूच्याग्रे मेदिनी पण जो आर्यंकर तांकरी शणित बहुचि कि आहे जोध तुम्भ धमनी रे धिक धिक शतधिक धिक ए मंत्रण एही ना मंत्रणा भीरु पामर उचित उच्चारी जाकल असुरे अपवित्र आज। तो यह हूँ अमर सिंह उद्बोधन विषय एक एक कोटेसन अटे जो मैंने यार पी डीएफ चाहूँ से टेलीग्राम चैनल जॉइन हो यार पी डीएफ को डाउनलोड करें। तो लेखाटर उद्देश्य हूँ अमर सिंह युद्ध क्षेत्र प्राणरंक हो पलायन करुवा बा प्राणरंक हो पलायन इच्छा करुवा सैन्य मान धिक्कार कर अजस्विनी भाषा कहिसंती जेऊ आर्य माटी रे महाभारतर स्वाभिमानी वीर दुर्योधन बिना युद्ध रे छुंचीमुन आकार सुद्धा माटी प्रदान करिवे नाही बोली पण करथिले सेही वीरर शणित एवं आर्य मानक धमन रे प्रवाहित होउ नाही कि। तो अमर सिंह सेतेबेले उद्बोधन देइछंती जेतेबेले युद्ध क्षेत्र बा रण क्षेत्र रो तांकर सैन्य माने भयभीत होइबा प्राण आकुल रे जीवन बंचा पई पलायन करुछंती से समय रे अमर सिंह बाध्य जोश बा सेमानकर साहस को बजाय रखिया पई एक उद्बोधन देइछंती जे तमे कोन सेई माटीर पुओ नुहे कि तमे कोन सेई भारत माटीर वीर नुहे कि जिए कि जेउ माटीर कि दुर्योधन परे वीर जन्म होई बिना युद्ध रे छुंची उपरे बा सूची उपरे जेतिकि माटी रहिबो सेतिकि मध्य जमी देबि नाही बोली पण करथिले अर्थात टिकिए मध्य जमी बा भूमि नेबा पई हेले तमको युद्ध करिया पई पडिबो बोली से पण करथिले। तो से वीर सैनिक मान उद्बोधन ये दौंती युद्ध क्षेत्र में। तो अमर सिंह होती दिल्लीर सम्राट पृथ्वीराज चौहान सेनापति। तो अमर सिंह कंठरे धिक्कार भाव तोली
କୈବର ଚେତାଇ ଦେଇଛନ୍ତି ଯେ ଭୀରୁତା ପ୍ରଦର୍ଶନ କରି ଆର୍ଯ୍ୟ ବୀରଗଣ ନିଜ ମୁଖ ଦେଶବାସୀଙ୍କ କର୍ଣ୍ଣ ଜାଣିଲେ ଯେଉଁ ପୃଥ୍ୱୀରାଜ ଚୌହାନଙ୍କର ମନ୍ତ୍ରୀ ଅମର ସିଂ ସେ ତାଙ୍କର ବୀର ସୈନିକ ବା ବୀର ଯୁଦ୍ଧମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ଯୁଦ୍ଧକ୍ଷେତ୍ର ଛାଡ଼ି ବା ରଣକ୍ଷେତ୍ର ଛାଡ଼ି ଯେ ପ୍ରାଣ ଆକୁଳରେ ନ ପଳାୟନ ନ କରିବା ପାଇଁ ବା ସେହି ଯୁଦ୍ଧକ୍ଷେତ୍ରକୁ ଛାଡ଼ି ନ ପଳାଇବା ପାଇଁ ସେ ଉଦ୍ବୋଧନ ଦିଅନ୍ତି। ସେହି ବୀରର ଶଣିତ ଏବେ ଆର୍ଯ୍ୟମାନଙ୍କ ଧମନୀରେ ପ୍ରବାହିତ ହେଉନାହିଁ କି? ତ ଅମର ସିଂଙ୍କ କଣ୍ଠରେ ଏଭଳି ଭାବରେ ଧିକ୍କାର ଭାବ ତୋଳି କରିବାର ଚେତାଇ ଦେଇଛନ୍ତି ସେ ଭୀରୁତା ପ୍ରଦର୍ଶନ କରି ଆର୍ଯ୍ୟ ବୀରମାନଙ୍କ ମୁଖରେ। ଦେଶବାସୀଙ୍କ କର୍ଣ୍ଣ ଓ ଆର୍ଯ୍ୟବଂଶର ବୀରତ୍ୱକୁ ଅପବିତ୍ର ଓ କଳଙ୍କିତ କରିଛନ୍ତି ଯେଉଁମାନେ ଯୁଦ୍ଧକ୍ଷେତ୍ର ଛାଡ଼ି ପଳାୟନ କରୁଛନ୍ତି। ଆର୍ଯ୍ୟ ନାମ ଧାରଣ ପାଇଁ ଯୋଦ୍ଧାଗଣ ଏବେ ଅଭାଜନ ହୋଇପଡ଼ିଛନ୍ତି ଯୁଦ୍ଧକ୍ଷେତ୍ରରେ। ତ ଏଠି ସେ ଯେଉଁ ଯୋଦ୍ଧାମାନେ ଯୁଦ୍ଧକ୍ଷେତ୍ର ଛାଡ଼ି ପ୍ରାଣ ବଞ୍ଚାଇବା ପାଇଁ ପଳାଇଛନ୍ତି ସେମାନଙ୍କୁ ସେ ଆର୍ଯ୍ୟ ନାମ ପଦବାଚ୍ୟ ନୁହେଁ, ସେମାନେ ଆର୍ଯ୍ୟ ନୁହନ୍ତି ବୋଲି ସେ ଏଠାରେ ଉଲ୍ଲେଖ କରିଛନ୍ତି। ଯୁଦ୍ଧକ୍ଷେତ୍ରରେ ଭୀରୁ ଭଳି ପଛଘୁଞ୍ଚା ଦେଇ ପଳାୟନ ଅପେକ୍ଷା ବୀରତ୍ୱ ପ୍ରଦର୍ଶନ କରି ମୃତ୍ୟୁବରଣ କରିବା ବରଂ ଶ୍ରେୟ ହେବ। ତ ଅମର ସିଂ ଏଠାରେ ଉଦ୍ବୋଧନ ଦେଇ କୁହନ୍ତି ଯେ ଏହି ଯୁଦ୍ଧକ୍ଷେତ୍ରକୁ ତ୍ୟାଗ କରି ଭୀରୁ ବା କାପୁରୁଷ ବା ଭୟାତୁର ହୋଇ ପଳାୟନ କରି ବଞ୍ଚିବା ଅପେକ୍ଷା ଏହି ଯୁଦ୍ଧ କରି ବୀରତ୍ୱର ସହ ମରିଯିବା ବରଂ ଭଲ ଅଟେ ବା ମୃତ୍ୟୁବରଣ କରିବା ମଧ୍ୟ ଶ୍ରେୟ ଅଟେ ବୋଲି ସେଠାରେ ଉଲ୍ଲେଖ କରିଛନ୍ତି। ଯୁଦ୍ଧସ୍ଥଳରୁ ପଳାୟନ କଲେ ମଧ୍ୟ ଏ ଭବରଙ୍ଗ ଭୂମିରେ କେହି ଚିରଦିନ ଜୀବିତ ରହେ ନାହିଁ। ତାପରେ ଅମର ସିଂ ଏଠି ଗୋଟିଏ ସତକଥା ମଧ୍ୟ ଉଲ୍ଲେଖ କରିଦେଇଛନ୍ତି ଯେ ଏହି ଭବରଙ୍ଗ ଭୂମିରେ କେହି କେବେ ମଧ୍ୟ ଚିରଦିନ ବଞ୍ଚି ରହିନାହିଁ ବା ରହିପାରିବେ ନାହିଁ। ଏଠି ମଧ୍ୟ କୁହାଯାଇପାରେ ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଅର୍ଥାତ୍ ଯଦିଓ ଆଜି ଜଣେ ସୈନିକ ନିଜ ଜୀବନ ବଞ୍ଚିବା ପାଇଁ କିଛି ସମୟ ପାଇଁ ଏହି ଯୁଦ୍ଧକ୍ଷେତ୍ର ତ୍ୟାଗ କରି ପଳାଇଯାଏ ଏବଂ ବଞ୍ଚିଯାଏ ମଧ୍ୟ, ତଥାପି ସେ କ'ଣ ଚିରଦିନ ସବୁଦିନ ପାଇଁ ବଞ୍ଚିପାରିବ କି? ତ ଏଠି ସେ ଉଲ୍ଲେଖ କରିଛନ୍ତି ଏଠି କେବେ ମଧ୍ୟ ଏ ପୃଥିବୀ ମଧ୍ୟରେ କେବେ ମଧ୍ୟ ଜଣେ ଲୋକ ଚିରଦିନ ପାଇଁ ବଞ୍ଚିପାରିବ ନାହିଁ, ଅର୍ଥାତ୍ ଏ ପୃଥିବୀରେ ଜନ୍ମ ହେଇଛୁ ମାନେ ମୃତ୍ୟୁ ଦିନେ ଦିନ ସୁନିଶ୍ଚିତ ଆସିବ। ତ ଆଜି ନହେଲେ କାଲି ଆମେ ନିଶ୍ଚିତ ଭାବରେ ମୃତ୍ୟୁବରଣ ଆମେ କରିବା ବା ମୃତ୍ୟୁକୁ ଆଲିଙ୍ଗନ କରିବା। ତ ସେଥିପାଇଁ ଏ ଯୁଦ୍ଧକ୍ଷେତ୍ରକୁ ତ୍ୟାଗ କରି ଜଣେ ଭୀରୁ କାପୁରୁଷ ପରି ବଞ୍ଚିବା ଅପେକ୍ଷା ଏ ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ କରି ବୀର ଯୋଦ୍ଧା ପରି ମୃତ୍ୟୁବରଣ କରିବା ବରଂ ଶ୍ରେୟ ହେବ ବୋଲି ଅମର ସିଂ ଏଠାରେ ଉଦ୍ବୋଧନ ଦିଅନ୍ତି। ତାପରେ ତେଣୁ ପ୍ରାଣରଙ୍କ ହୋଇ ଯୁଦ୍ଧଭୂମିରେ ଆଶୁ ମୃତ୍ୟୁର ସମ୍ମୁଖୀନ ନ ହୋଇ ଚିରକାଳ ସ୍ୱର୍ଣ୍ଣପ୍ରସୂ ନିଜ ମାଟିମାକୁ ଯବନ ହସ୍ତରେ ଅର୍ପଣ କରି ପଳାୟନପନ୍ଥୀ ହୋଇ କଳ୍ପଲତା ମୂଳରେ କ୍ଷୁଧା ତୃଷାରେ ଜୀବନଯାପନ କରିବାର ବୀରର କର୍ତ୍ତବ୍ୟ ନୁହେଁ। ତ ସେ ଏଠି କହିଛନ୍ତି ଆଜି ଏ କିଛି ସମୟ ପାଇଁ ବଞ୍ଚିଯିବା ପାଇଁ ମଧ୍ୟ ଏହି ଯବନମାନଙ୍କୁ ନିଜ ମାଟିମାକୁ ଆମେ ହସ୍ତାନ୍ତର କରିବା କି, ଏବଂ ମାଟିମାକୁ ଆମେ ଆମ ନିଜ ଜନ୍ମଭୂମି ମାଟିମାକୁ ଯବନମାନଙ୍କ ହାତରେ ହସ୍ତାନ୍ତର କରି କ'ଣ ଆମେ ଭୋକେ ସୁସେ ଘାସ ତଳେ ରହି ବଞ୍ଚିବା କି ବୋଲି ଏଠି ଉଦ୍ବୋଧନ ଦେଇଛନ୍ତି ଅମର ସିଂ। ତାପରେ ଦିଗ୍ବିଜୟ ଆର୍ଯ୍ୟ ସିଂହ ଔରସରେ ଜନ୍ମଲାଭ କରି ନିଜ ରକ୍ଷଣାବେକ୍ଷଣରେ ଅକ୍ଷମ ହେବା କେଡ଼େ ଅପମାନ ସୂଚକ ସତେ। ହିମ ଉର୍ଜସ୍ୱଳ ଭୀମ ହିମାଦ୍ରି ପ୍ରାଚୀରେ ଥିବା ଭାରତବର୍ଷକୁ କା ପୁରୁଷଙ୍କ ହସ୍ତରେ ଟେକିଦେବା କେଡ଼େ ଲଜ୍ଜାଜନକ କଥା ବୋଲି ଅମର ସିଂ ଏଠାରେ ଉଦ୍ବୋଧନ ଦିଅନ୍ତି। ସିଂହ ଗୁହାରେ ଶୃଗାଳ ପ୍ରବେଶ କରି ତାକୁ ଗୋଇଠା ମାରି ତା ମୁହଁରୁ ଖାଦ୍ୟ ଛଡ଼ାଇ ନେବା ଘଟଣାକୁ ସିଂହ ମୌନ ହୋଇ ସହ୍ୟ କରିପାରେ କି? ତ ଏଠାରେ ଅମର ସିଂ ନିଜ ସୈନ୍ୟମାନଙ୍କୁ ସିଂହ ବା ସିଂହ ଲାୟନ ସହ ତୁଳନା କରିଛନ୍ତି। ସେ କୁହନ୍ତି ଆମେମାନେ ସିଂହ ଜାତିର ଛୁଆ, ଆମେ କେବେ ହେଲେ ଆମ ଗୋଠ ବା ଆମ ଗୁମ୍ଫା ଭିତରକୁ ଜଣେ ମହମ୍ମଦ ଘରି ପରି କାପୁରୁଷ ଜଣେ ଗଧ ପରି ବ୍ୟକ୍ତି ବା ଶୃଗାଳ ପରି ବ୍ୟକ୍ତି କ'ଣ ଆମ ଭାରତ ଭିତରକୁ ପ୍ରବେଶ କରି ଆମକୁ ଲାତ ମାରି ଆମ ମୁହଁରୁ କ'ଣ ଖାଦ୍ୟ ଛଡ଼ାଇ ନେଇପାରିବ କି? ଏଭଳି ଭାବରେ ଉଦ୍ବୋଧନ ଦିଅନ୍ତି ପୃଥ୍ୱୀରାଜ ଚୌହାନଙ୍କର ମନ୍ତ୍ରୀ ଅମର ସିଂ। ତେବେ ଆର୍ଯ୍ୟବୀର ଲଲାଟ ପଟଳରେ ଏହା ଲାଞ୍ଛନା ଦାଗ ଆଙ୍କିଦେବା ସିନା ପ୍ରଥମ ତୀରରି ଯୁଦ୍ଧରେ ସିଂହ ସମ ବିକ୍ରମ ରାଜା ପୃଥୁଙ୍କର ଭୈରବ ଗର୍ଜନରେ ଭୟଭୀତ ହୋଇ ଶୃଗାଳତୁଲ୍ୟ ଯବନ ରାଜା ନିଜ ବିଲବା ଗାତ ଭିତରେ ଲୁଚି ରହିଥିଲା। ଦିଲ୍ଲୀପତି ପୃଥ୍ୱୀରାଜ ଏବେ ମଧ୍ୟ ଆର୍ଯ୍ୟବୀରମାନଙ୍କର ଅଗ୍ରଭାଗରେ ଢାଲ ସାଜି ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଅଛନ୍ତି। ହସ୍ତରେ ତାଙ୍କର ଦୃଢ଼ ରହିଛି ଶତ୍ରୁ ରକ୍ତ ପିପାସୁ ଖଣ୍ଡା ବା ଖଡ଼ଗ, ପବନରେ ଉଡ଼ୁଛି ତାଙ୍କର ଧ୍ୱଜପଟ ବା ବୀର ପତାକା।
ଯବନ କାନନ ପାଇଁ ମହାଦାନବ ଦଳନ ସ୍ୱରୂପ ଶତ୍ରୁ ଦମନକାରୀ ବୀର ରାଜା ପୃଥ୍ୱୀରାଜ ଚୌହାନ ବାହୁ ଛାୟା ତଳେ ରହି ଯୁଦ୍ଧା ଯବନ ସଙ୍ଗେ ଯୁଝିବାକୁ ପୁଣି ଡର କାହିଁକି। ତ ଏଠାରେ ଅମରସିଂ ଉଦ୍ବୋଧନ ଦିଅନ୍ତି, ଯାହାର ରାଜା ହେଉଛନ୍ତି ବୀର ପୃଥ୍ୱୀରାଜ ଚୌହାନ, ଯିଏକି ଶତ୍ରୁମାନଙ୍କ ଉପରେ ଭୀମ ଭୟଙ୍କର ରୂପରେ ଝୁଙ୍କି ପଡ଼ିଛନ୍ତି। ସେହିଭଳି ଜଣେ ଦୃଢ଼ହସ୍ତ ରାଜା ଥାଉଥାଉ ଆମେ ପୁଣି ଯୁଦ୍ଧ କରିବା ପାଇଁ ପ୍ରଜାମାନେ ଡରିବା କାହିଁକି। ହେ ଆର୍ଯ୍ୟବୀର, ପ୍ରାଣପତି ଏଡ଼େ ମାୟା ଯଦି, ତାହେଲେ ଯୁଦ୍ଧଭୂମି ତ୍ୟାଗ କରି କଳଙ୍କିତ ମୁଖରେ ତୁମ୍ଭ ରଙ୍କ ପ୍ରାଣକୁ ନେଇ ନାରୀ ବସ୍ତ୍ରାଞ୍ଚଳରେ ବାନ୍ଧି ରଖ। ତ ତାପରେ ପରିଶେଷରେ ଅମରସିଂ ଏଠାରେ ଉଦ୍ବୋଧନ ଦେଇ କହୁଛନ୍ତି ଯେ ଯେଉଁମାନେ ତଥାପି ନିଜ ପ୍ରାଣପ୍ରତି ରଙ୍କ ବା ଲୋଭ ରଖିଛନ୍ତି, ନିଜ ଜୀବନ ପ୍ରତି ବଞ୍ଚିବା ପାଇଁ ଲୋଭ କରୁଛନ୍ତି, ସେମାନେ ଯୁଦ୍ଧ କ୍ଷେତ୍ରକୁ ତ୍ୟାଗ କରି ନିଜର ସ୍ତ୍ରୀ ବା ନିଜର ପତ୍ନୀଙ୍କ ଲୁଗା କାନି ତଳେ ବା ତାଙ୍କ ବସ୍ତ୍ର ତଳେ ଲୁଚି ରହ ବୋଲି ସେମାନେ ସେ ଉଲ୍ଲେଖ କରିଛନ୍ତି ବା ସେ ଉଦ୍ବୋଧନ ଦେଉଛନ୍ତି। ଆର୍ଯ୍ୟାବର୍ତ୍ତର ନରଦେହ ମାତ୍ର ନାରୀ ଗୁଣଧାରୀ ପ୍ରାଣରଙ୍କ ସେନାନୀଙ୍କୁ ଅମରସିଂ ତାଙ୍କ ଉଦ୍ବୋଧନରେ ଶେଷ ଅସ୍ତ୍ର ନାରୀଏ ବୋଲି ଅବଜ୍ଞା ସୂଚକ ସମ୍ବୋଧନ କରିଛନ୍ତି। ପୁନଶ୍ଚ ସେ ଏଠି ଉଲ୍ଲେଖ କରିଛନ୍ତି, ଅଇଁଠା ଗୋଇଠା ଭଗି ଶ୍ୱାନ ଲାଙ୍ଗୁଡ଼ ଯାକି ପଳାୟନ କଲା ପରି ଭୀରୁ ଆର୍ଯ୍ୟ ଯୋଦ୍ଧାଗଣ ସେମାନଙ୍କର ହାତରେ ଖଡ଼ଗ ଶୂଳ ଇତ୍ୟାଦିକୁ ଅସ୍ତ୍ର ଭୂଷଣ ନ ହୋଇ ଭାର ଓ ବୋଝ ପାଲଟିଛି। ସେମାନେ ନିଜର ପୈତୃକ ଅବନି ସମ୍ପତ୍ତିକୁ ଯବନଙ୍କର ଶତ୍ରୁ ତଳେ ରଖି ଅବିଳମ୍ବେ ସ୍ୱଗୃହକୁ ବାହୁଡ଼ି ଯାଆନ୍ତୁ। ତାପରେ ଏଠି ଉଲ୍ଲେଖ କରାଯାଇଛି, ଏଇ କୋଟେସନରେ ଲେଖାଯାଇଛି, ଦେଖନ୍ତୁ, ବିଳାସର କ୍ଷେତ୍ର ନୁହେଁ ସଂଗ୍ରାମ ଅଗଣା, ତପସ୍ୟାର କ୍ଷେତ୍ର ଅହୁ ତପସ୍ୱୀ କାଙ୍କ୍ଷିତ, ବିପଦର ଯଜ୍ଞ ଦେବୀ ବିପଦର ଯଜ୍ଞ ବେଦୀ ଜୀବନ ଆହୁତି ଦିଅନ୍ତି ଆହ୍ଲାଦେ ଜହିଁ ଯଶ ଲିପ୍ସୁ ବିରେ। ଯୁଦ୍ଧାଙ୍ଗନ କେବେ ହେଁ ବିଳାସର କ୍ଷେତ୍ର ନୁହେଁ, ଏହା ତପସାଧନାର କ୍ଷେତ୍ର ଅଟେ। ବିପଦର ଯଜ୍ଞ ବେଦୀ ହେଉଛି ଏହି ରଣଭୂମି ବା ଯୁଦ୍ଧ କ୍ଷେତ୍ର। ଏହି ଯଜ୍ଞ ବେଦୀରେ ଯଶଲିପ୍ସୁ ବୀରମାନେ ଆନନ୍ଦରେ ଦେଶ ସୁରକ୍ଷା ପାଇଁ ଜୀବନକୁ ଆହୁତି ଦେଇଥାନ୍ତି। ଏହି ଯଜ୍ଞ ବେଦୀ କଷଟି ପଥରରେ କୃତ୍ରିମ ସୁବର୍ଣ୍ଣ ତୁଲ୍ୟ ହୀନ ବୀର୍ଯ୍ୟ ଭୀରୁ ଯୋଦ୍ଧାଙ୍କର ପଦଚିହ୍ନ ପଡ଼ିବାର ବିଷୟ ବିଧି ବା ବିଧାତା କେବେ ହେଁ ଲେଖିନାହିଁ। ତେଣୁ ଆର୍ଯ୍ୟବର୍ତ୍ତର ପୁଣ୍ୟତୀର୍ଥ ତଥା ଧର୍ମଯୁଦ୍ଧସ୍ଥଳୀକୁ ପ୍ରାଣରଙ୍କ ଯୋଦ୍ଧାଗଣ ନିଜ କାପୁରୁଷ ପରଣେ ବା ନିଜ କାପୁରୁଷର ପଣରେ ଅପବିତ୍ର କରିଥାନ୍ତି। କେବଳ ଯୋଦ୍ଧାଙ୍କ ଏପରି ଆଚରଣ ବୀର ଆର୍ଯ୍ୟ ନାମରେ କଳଙ୍କ ଅଟେ ବୋଲି ଏଠାରେ ଅମରସିଂ ଉଦ୍ବୋଧନ ଦେଇଛନ୍ତି। କବିକଣ୍ଠରେ ତଥାପି ଦେଶ ଓ ଜାତିର ଉନ୍ନତି କଳ୍ପେ ଚେତନା ଆଶା ବାନ୍ଧିଥାଏ ରହିଛି। ଅମରସିଂଙ୍କ କଣ୍ଠରେ ଜ୍ୱାଳାମୟ ଉଦ୍ବୋଧନ ସେ ସ୍ପନ୍ଦିତ ହୋଇ ଉଲ୍ଲେଖ କରୁଛନ୍ତି, ଆସହେ ସଂଗ୍ରାମ ସିଂହ ଅଜାମିଳ ବୀରେ ଏ ମହାକଳଙ୍କ ଯାଇ ପ୍ରକ୍ଷାଳିବା ଖରେ, ରଣକ୍ଷେତ୍ରରେ ରିପୁଲୋହେ ଅବା ନିଜ ଲୋହେ ଆଣିବା ବିଜୟ ଲକ୍ଷ୍ମୀ ନ ପାରିଲେ ତାହା, ବୀର ଯେ ସେ ଅସ୍ତ୍ରୀବା ତ ନିଜ ହାତ କଥା। ପବିତ୍ର ଜନ୍ମଭୂମିର ଯେତେ ଯାହା ହୀନତାର କଳଙ୍କ କାଳିମାକୁ ସଂଗ୍ରାମ କ୍ଷେତ୍ରରେ ଶତ୍ରୁ ଉପରେ ବିଜୟ ଲାଭ କରିବା ରକ୍ତରେ ବା ବୀରତ୍ୱ ସହକାରେ ଲଢ଼ି ନିଜର ରକ୍ତରେ ତୁରନ୍ତ ଧୋଇଦେବା ଲାଗି ଅମରସିଂ ବୀର ଆହ୍ୱାନ ଦେଇଛନ୍ତି। ବୀରର ଭୂଷଣ ଅସ୍ତ୍ରମାନ ବହୁଦିନର ଶତ୍ରୁ ରକ୍ତର ସ୍ୱାଦ ଲାଭରୁ ବଞ୍ଚିତ ଅଛି, ତେଣୁ ଅମିତ ଶକ୍ତି ସହ ଏବେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ଆର୍ଯ୍ୟବୀରମାନେ ଯବନ ଶତ୍ରୁମାନଙ୍କ ରକ୍ତରେ ନିଜ ଖଣ୍ଡା ବା ଖଡ଼ଗ ଓ ଶୂଳକୁ ନିଜର ଅସ୍ତ୍ର ଆଦିକୁ ସାଣ କରି ରଣସ୍ଥଳକୁ ବିଜୟଲକ୍ଷ୍ମୀଙ୍କୁ ବନ୍ଦନାପୂର୍ବକ ମହା ଉଲ୍ଲାସରେ ଘେନି ଆସିବାର ସମୟ ଉପସ୍ଥିତ ହୋଇଯାଇଛି ବୋଲି ଏଠାରେ ଅମରସିଂ ଉଦ୍ବୋଧନ ଦେଉଛନ୍ତି। ସର୍ବୋପରି ବୀରତ୍ୱ ସହକାରେ ଲଢ଼ି ମୃତ୍ୟୁ ବିଜୟୀ ହେବାର ପ୍ରତିବଦ୍ଧତା ନିଜଠାରେ ପୋଷଣ କରିବା ବୀରର ଆଦର୍ଶ ଏବଂ ମୁଖ୍ୟ କର୍ତ୍ତବ୍ୟ ଅଟେ। ନଚେତ୍ ଆର୍ଯ୍ୟଯୋଦ୍ଧାଙ୍କର ଦୁର୍ଭାଗ୍ୟ ଯୋଗୁଁ ଯବନର ଜୟ ସମ୍ଭାବନା ରହିଛି। ପୃଥ୍ୱୀରାଜଙ୍କ ସେନାପତି ବୀର ଅମରସିଂ ତାଙ୍କ ଉଦ୍ବୋଧନ ଶେଷ ପର୍ଯ୍ୟାୟରେ ବୀରଧର୍ମ ଆଚରି ରହିବା ପାଇଁ ଆର୍ଯ୍ୟଯୋଦ୍ଧାଙ୍କର କର୍ଣ୍ଣ ଗହ୍ୱରରେ କର୍ତ୍ତବ୍ୟ ମନ୍ତ୍ର ଫୁଙ୍କିଛନ୍ତି। ତ ଏହାର ଲେଖାଟି ରହିଛି, ଫଳୁଜା ଫଳିବ କର୍ମେ ରହ ଧର୍ମ ଧରି, ମନ୍ତ୍ରର ସାଧନା ଅବା ଶରୀର ପାତନ, ଆର୍ଯ୍ୟର ଯା ସାରଧର୍ମ ପାଳ ଆର୍ଯ୍ୟବୀରେ, ଆର୍ଯ୍ୟକୂଳ ଧ୍ୱଜ ପୃଥ୍ୱୀରାଜଙ୍କ ଗହଣେ।
କର୍ମରେ ଯାହା ଫଳ ଥାଉନା କାହିଁକି ଧର୍ମ ଆଚରି ସ୍ୱଧର୍ମ ପାଳନ ପୂର୍ବକ ଆର୍ଯ୍ୟବୀରଗଣ ରାଜା ପୃଥୁଙ୍କ ସହିତ ରଣଭୂମିରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଅମର ସିଂଙ୍କ ମୁଖରେ କହିବ ରାଧାନାଥ ରାୟ ସ୍ୱୟଂ ପରାଧୀନତାରେ ପ୍ରପୀଡ଼ିତ ଦେଶବାସୀଙ୍କୁ କର୍ମ ପ୍ରେରଣା ପ୍ରଦାନ କରିଛନ୍ତି। ସମାଲୋଚକ ଦାଶରଥି ଦାସ ତାଙ୍କର ରଚିତ କାବ୍ୟ ସମ୍ବାଦ ଗ୍ରନ୍ଥରେ ଯଥାର୍ଥରେ ମତ ଦିଅନ୍ତି ଯେ ଜାତୀୟ ମୁକ୍ତି ସଂଗ୍ରାମରେ ଜାତୀୟ ଭାରତୀୟମାନଙ୍କର ମୁଖ ଓ ଆଖିରେ ଉତ୍ସାହ ଭରା। ଏଠି ସମାଲୋଚକ ଦାଶରଥି ଦାସ ତାଙ୍କର ଯେଉଁ କାବ୍ୟ ସମ୍ବାଦ ପୁସ୍ତକଟିରେ ଏଠି ସେ ଲେଖିଛନ୍ତି ଯେ ଯଥାର୍ଥରେ ମତ ଦିଅନ୍ତି ଜାତୀୟ ମୁକ୍ତି ସଂଗ୍ରାମରେ ଭାରତୀୟମାନଙ୍କର ମୁଖ ଓ ଆଖିରେ ଉତ୍ସାହ ଭରା ବିଭା ନ ଦେଖି ସେ ବିସ୍ମୟ ବିଷାଦରେ ଯଥେଷ୍ଟ କ୍ଷୁର୍ଣ୍ଣ ହୋଇଛନ୍ତି। ତେଣୁ ତାଙ୍କର ପ୍ରାଣର ସବୁ ଉଚ୍ଛ୍ୱାସ ଆବେଗ ଓ ଉନ୍ମାଦନା ଅମର ସିଂଙ୍କ ବାଣୀରେ ଉଦ୍ବୋଧନ ହୋଇପଡ଼ିଛି। ଅତୀତ ମୁକ୍ତି ସଂଗ୍ରାମର ଚିତ୍ର ମଧ୍ୟରେ ସେ ଶୂନ୍ୟ ଆଖିରେ ଭବିଷ୍ୟ ମୁକ୍ତି ଯୋଦ୍ଧାଙ୍କୁ ଖୋଜିଛନ୍ତି। କବି ରାଧାନାଥ ରାୟ କବି ମନନ ଅଧୋଗତିରୁ ମୁଖ ଫେରାଇ ଦେଶ ଓ ଜାତିର ଊର୍ଦ୍ଧ୍ୱଗତି ଆଡ଼କୁ ଏକ ନୂତନ ସାରଣୀ ପ୍ରସ୍ତୁତିର ଆୟାସ ପ୍ରଦାନ କରିଛନ୍ତି। ତ ଏଇ ଅମର ସିଂଙ୍କ ଉଦ୍ବୋଧନ କାବ୍ୟ ଯାହାର ଲେଖକ ହେଉଛନ୍ତି ରାଧାନାଥ ରାୟ କାବ୍ୟାଂଶଟିରେ ଜାତୀୟ ଭାବାପନ୍ନ ଭାବଗମ୍ଭୀର ଧ୍ୱନି ସହ କବି ରାଧାନାଥ ରାୟଙ୍କର ଅମିତ୍ରାକ୍ଷର ଛନ୍ଦରୀତି ସଫଳ ଭାବରେ ପ୍ରୟୋଗ ହୋଇଛି। ବଙ୍ଗୀୟ କବି ମାଇକେଲ ମଧୁସୂଦନ ଦତ୍ତଙ୍କର ଅନୁସରଣରେ କବି ରାଧାନାଥ ରାୟ ଆଧୁନିକ ଓଡ଼ିଆ କାବ୍ୟଧାରାକୁ ନୂତନ ରୂପରେ ଅମିତ୍ରାକ୍ଷର ଛନ୍ଦରୀତିରେ ପ୍ରଦାନ କରିଛନ୍ତି। ସମଗ୍ର ମହାଯାତ୍ରା ଏହି ଛନ୍ଦରେ ରଚିତ ହୋଇଛି। ତ ସମଗ୍ର ମହାଯାତ୍ରା ଅସମ୍ପୂର୍ଣ୍ଣ ଖଣ୍ଡକାବ୍ୟଟି ଏହି ଅମିତ୍ରାକ୍ଷର ଛନ୍ଦରୀତିରେ ଲେଖାଯାଇଛି। ଏଥିରେ କବିଙ୍କର ସ୍ୱକୀୟ ପ୍ରତିଭାର ମୌଳିକତା ପରିଦୃଷ୍ଟ ହୋଇଛି। ବାସ୍ତବରେ ମହାଯାତ୍ରା ଅସମ୍ପୂର୍ଣ୍ଣ ହେଲେ ହିଁ ଏହାର ଆଧ୍ୟାତ୍ମିକ ଓ ଆଙ୍ଗିକ ବିଭବ ପ୍ରତିଭାର ନୂତନତ୍ୱ ଓ ମହତ୍ଵ ଅନ୍ୟାନ୍ୟ ଏହା ହିଁ ସପ୍ତମ ସ୍ୱର୍ଗ ଅନ୍ତର୍ଗତ ଅମର ସିଂଙ୍କ ଉଦ୍ବୋଧନର ଉତ୍କୃଷ୍ଟ ଓ କହିବ ରାଧାନାଥ ରାୟଙ୍କର ଏକ କାଳଜୟୀ ସୃଷ୍ଟି। ତ ଏହା ଥିଲା ଅମର ସିଂଙ୍କ ଉଦ୍ବୋଧନ ବିଷୟଟିର ବିଷୟବସ୍ତୁ। ତ ଏହି ବିଷୟଟିରେ ଆମେ ଜାଣିଲେ ଯେ ଏଇ ଯେଉଁ ସପ୍ତମ ସ୍ୱର୍ଗରେ ଅମର ସିଂ ହେଉଛନ୍ତି ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନଙ୍କର ମନ୍ତ୍ରୀ। ତ ଯେତେବେଳେ ମହମ୍ମଦ ଘୋରୀଙ୍କ ସହ ପୃଥ୍ୱୀରାଜ ଚୌହାନଙ୍କର ଯୁଦ୍ଧ ଚାଲିଛି, ସେ ସମୟରେ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ନିଜ ପ୍ରାଣ ବଞ୍ଚାଇବା ପାଇଁ ବା ମହମ୍ମଦ ଘୋରୀଙ୍କର ବିରାଟ ସେନାକୁ ଦେଖି ପୃଥ୍ୱୀରାଜ ଚୌହାନଙ୍କର ସୈନ୍ୟମାନେ ଟିକେ ଭୟଭୀତ ହୋଇଛନ୍ତି ଏବଂ ନିଜ ପ୍ରାଣକୁ ରକ୍ଷା କରିବା ପାଇଁ, ନିଜ ଜୀବନ ବଞ୍ଚାଇବା ପାଇଁ ଯୁଦ୍ଧ କ୍ଷେତ୍ର ପରିତ୍ୟାଗ କରିବା ପାଇଁ ଭାବିଛନ୍ତି ବା ନିଷ୍ପତ୍ତି ନେଇଛନ୍ତି। ସେ ସମୟରେ ପୃଥ୍ୱୀରାଜ ଚୌହାନଙ୍କର ମନ୍ତ୍ରୀ ଅମର ସିଂ, ସେ ଜଣେ ବୀର ମନ୍ତ୍ରୀ ଏବଂ ସେ ଜଣେ ବୁଦ୍ଧିମାନ ଏବଂ ବୀର ମନ୍ତ୍ରୀ, ସେ ତାଙ୍କ ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଜାତୀୟତା ଭାବ ଏବଂ ବିଭିନ୍ନ ପ୍ରକାର ଇତିହାସ ଏବଂ ମହାଭାରତର ଦୁର୍ଯ୍ୟୋଧନଙ୍କଠାରୁ ଆରମ୍ଭ କରି ବିଭିନ୍ନ ଉଦାହରଣଗୁଡ଼ିକ ସୃଷ୍ଟି କରି ସେମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ଯେ ଆପଣମାନେ ଯୁଦ୍ଧକ୍ଷେତ୍ର ତ୍ୟାଗ କରନ୍ତୁ ନାହିଁ, କାରଣ ଆମେମାନେ ହେଉଛନ୍ତି ସିଂହ ଛୁଆ, ଆମେ ବୀର ଭାରତୀୟ ଭୂମିର ସୈନ୍ୟମାନେ। ତ ଆମେ ଏଭଳି କାପୁରୁଷଙ୍କ ପରି ଲୁଚିବା ନାହିଁ ବା ପଛଘୁଞ୍ଚା ଦେବା ନାହିଁ ବୋଲି, ଯେମିତିକି ପଛଘୁଞ୍ଚା ନାହିଁ ବୀରର ଜାତକେ ଏବଂ ମରେ ନାହିଁ ବୀର ପ୍ରାଣର ଆତଙ୍କେ। ତ ଏହିଭଳି ଭାବରେ ସେ ନିଜର ସୈନ୍ୟମାନଙ୍କୁ, ପୃଥ୍ୱୀରାଜ ଚୌହାନଙ୍କର ମନ୍ତ୍ରୀ ଅମର ସିଂ ନିଜର ସୈନ୍ୟମାନଙ୍କୁ ଉଦ୍ବୋଧନ ଦେଇ ସେମାନଙ୍କ ମଧ୍ୟରେ ଜାତୀୟତା ଭାବକୁ ସୃଷ୍ଟି କରିଛନ୍ତି। ତ ଏହା ଥିଲା ଅମର ସିଂଙ୍କ ଉଦ୍ବୋଧନ କବିତାଟିର ମୁଖ୍ୟ ବିଷୟବସ୍ତୁ। ଆଲୋଚନା କରୁଛି ଆପଣମାନଙ୍କୁ ବୁଝିବାରେ, ଆପଣମାନେ ଏଇ ଭିଡ଼ିଓଟିରେ କିଛି ନା କିଛି ବୁଝିବା ପାଇଁ ପାଇଥିବେ ବା କିଛି ନା କିଛି ଜାଣିବା ପାଇଁ ପାଇଥିବେ, ଏବଂ ଯେଉଁମାନଙ୍କର କିଛି ଡାଉଟ୍ ଥାଏ ସେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ପଚାରିପାରିବେ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଆପଣମାନେ ଏଇ ଅମର ସିଂଙ୍କ ଉଦ୍ବୋଧନ କାବ୍ୟଟିର କବିତାଟିକୁ ଡାଉନଲୋଡ଼୍ କରିପାରିବେ। ତ ଆଜିର ଓଡ଼ିଆ କ୍ଲାସ୍ରେ ଏତିକି, ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ଜୟ ହିନ୍ଦ।